ଆକ୍ସନ ମୋଡ଼ରେ ମୟୂରଭଞ୍ଜ ଜିଲ୍ଲା ନୂତନ ଏସ୍ପି ଜିଲ୍ଲା ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। କୌଣସି ସ୍ଥିତିରେ ସାଧାରଣ ଜନତାଙ୍କ ଅପେକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ କର୍ତ୍ତବ୍ୟ ପାଳନରେ ଅବହେଳା କଲେ ତୁରନ୍ତ ହେଉଛନ୍ତି କାର୍ଯ୍ୟରୁ ନିଲମ୍ବିତ। ତେବେ ଦାୟିତ୍ୱ ପାଳନରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଭଳି ପଦକ୍ଷେପ ଗ୍ରହଣ କରିବା ଘଟଣା ଏବେ ଜିଲ୍ଲା ପୋଲିସ କର୍ମଚାରୀଙ୍କ ମଧ୍ୟରେ କକୁଆ ଭୟ ଖେଳାଇ ଦେଇଛି। ଗତକାଲି ଉଦଳ ଥାନା ଏଏସ୍ଆଇ ଶୁଭେନ୍ଦୁ କୁମାର ବେହେରା ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଉକ୍ତ ଘଟଣାକୁ ଗୁରୁତର ଭାବେ ନେଇ ମୟୂରଭଞ୍ଜ ଏସ୍ପି ମଦ ପିଇ ଗାଡ଼ି ଚଳାଉଥିବା ଓ ଏକ ପୋଲିସ କର୍ମଚାରୀ ହୋଇ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଏସ୍ପିଙ୍କ କହିବା ଅନୁଯାୟୀ ଜିଲ୍ଲା ପୋଲିସ ପ୍ରଶାସନ ସର୍ବଦା ସାଧାରଣ ଜନତାଙ୍କ ସେବା ଓ ସୁରକ୍ଷା ପାଇଁ କାର୍ଯ୍ୟରତ ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।